ଦେଶରେ ସରକାର ଶିକ୍ଷାକୁ ଗୁରୁତ୍ୱ ନ ଦିଏ ସେଇ ସରକାରର ଭବିଷ୍ୟତ ରହିବ କି ନାହିଁ ମୁଁ ସନ୍ଦେହ ଲାଗୁଛି ମତେ। ମୁଁ ଭିଜୁଆଲ ଦେଖୁଛି ଆପଣଙ୍କ ଟିଭିରେ ଜଣେ ମୂର୍ଚ୍ଛା ହେଇସାରିଛନ୍ତି, ସେଠି ପୋଲିସ କର୍ମଚାରୀ କହୁଛନ୍ତି ଯେ ତାଙ୍କୁ ନବା ଆମକୁ ଇନଷ୍ଟ୍ରକ୍ସନ ନାହିଁ ତାଙ୍କୁ ଆମ୍ବୁଲାନ୍ସ ଡାକିବା ପାଇଁ। ଆଠ ଭଳି ଦୁଃଖର କଥା କଣ ହେଇପାରେ ମୁଁ କିଛି ବୁଝିପାରୁନି, କାହିଁକି ସରକାର କଣ ଏଇ ଭିଜୁଆଲ ଦେଖୁନାହାନ୍ତି, ସରକାର ଯିଏ ଅଛନ୍ତି ଦାୟିତ୍ୱରେ ସେଇ କଣ ଜାଣିପାରୁନାହାନ୍ତି, କଣ ହଉଛି ଜାଣିପାରୁନାହାନ୍ତି, ଏଇଟା ବହୁତ ଦୁଃଖ ଓ ପରିତାପର ବିଷୟ ବୋଲି ମୁଁ ଭାବୁଛି। ଶିକ୍ଷାମନ୍ତ୍ରୀ କଣ କେବଳ ମଞ୍ଚରେ ଭାଷଣ ମାରିବା ପାଇଁ ଅଛନ୍ତି? ଶିକ୍ଷାମନ୍ତ୍ରୀ କଣ ଏ ଦିଗରେ କିଛି ବକ୍ତବ୍ୟ ରଖିପାରିବେ ନାହିଁ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିପାରିବେ ନାହିଁ, କେବେ ଆଲୋଚନା ହେବ, କେବେ ସମାଧାନ ହେବ ଏ ବାବଦରେ ସ୍ପଷ୍ଟତି ପାଇଁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ନାହିଁ? ମିନିମମ ଦେଖନ୍ତୁ ଯେତିକି ଯେତିକି ନିହାତି ଦରକାର ସେତିକି ଯଦି ଶିକ୍ଷକ ମାନଙ୍କୁ ଯୋଗାଇ ଦିଆଯାଆନ୍ତା। ଶିକ୍ଷକ ମାନେ ସବୁବେଳେ ତ୍ୟାଗରେ ବିଶ୍ୱାସ କରନ୍ତି, ଶିକ୍ଷକ ମାନେ ସବୁବେଳେ ନିଜର କର୍ତ୍ତବ୍ୟରେ ବିଶ୍ୱାସ କରନ୍ତି, ସେମାନେ ଏଇ ରାଜରାସ୍ତାରେ ଆସିକି ଏଇଭଳି ଅଘଟଣ ଘଟି ନଥାନ୍ତା। ଭାବୁଛି କେବଳ ଜୋର ଜବରଦସ୍ତ କରିକି ସବୁ ସବୁ ଜିନିଷକୁ ଦାବି ଦେବା ଆଉ ନିଜର ପ୍ରଚାର କରିକି ସବୁବେଳେ ଡିମ୍ଡିମ୍ ବାଜେବା ଏଇ ସରକାରର ବର୍ତ୍ତମାନ ଗୋଟେ ହେଇଗଲାଣି, ଆଉ ତା ଛଡା ସେମାନେ କେବେ କାହାକୁ ଗୁରୁତ୍ୱ ଦଉନାହାନ୍ତି, ଆଉ କେବଳ ରାଜନୀତି ଆଉ କେବଳ ଡିମ୍ଡିମ୍ ବାଜି ଆଉ କେବଳ ମିଛ ପ୍ରଚାରରେ ସେମାନେ ବିଶ୍ୱାସ କରୁଛନ୍ତି ବୋଲି ମୁଁ ଭାବୁଛି। ଶିକ୍ଷା ବ୍ୟବସ୍ଥା ବି ଗୋଟେ ବର୍ତ୍ତମାନ ସମୟରେ ଆଡଭର୍ଟାଇଜମେଣ୍ଟର ସଂସ୍ଥା ଭଳିଆ କାମ କରୁଛି ବା ଆତ୍ମପ୍ରଚାର କରିବା ପାଇଁ କାମ କରୁଛି, କେବଳ ଯୋଜନା କେବଳ ପିଲାଙ୍କ ପ୍ରତି ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଆନ୍ତରିକତାର ଯୋଉ ମାସ୍କ ପିନ୍ଧା ଯାଇଛି ବା ମୁଖା ପିନ୍ଧା ଯାଇଛି ଇଏ ତା ପଛରେ ଅସଲ ଦୃଶ୍ୟ ଯେ କିଭଳି ଭାବରେ ସରକାରଙ୍କ ଆନ୍ତରିକତା ଅଛି, ଯଦି ଅଛି ଆଲୋଚନା ସମାଧାନ ବୋଲି ଭାବୁନାହାନ୍ତି କି? ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, କେବଳ ଆମେ ଭାଷଣବାଜିରେ ରଖୁଛୁ କିନ୍ତୁ କାର୍ଯ୍ୟକ୍ରମରେ କରୁନାହାନ୍ତି। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି ଆଉ ଯୋଉ ପିଲାମାନଙ୍କର ଯୋଉ କୃତିତ୍ୱ ରହୁଛି, ଭିନ୍ନ ଭିନ୍ନ ସମୟରେ ଆମେ ବହୁତ ତଳକୁ ଚାଲିଗଲେଣି। ଆମେ ଯେତେ ଆମର ଯେତେ ଆମେ ପ୍ରଚାର କରୁଛୁ ତାହାର 100 ଭାଗରୁ ଭାଗେ ବି ଆମର କାର୍ଯ୍ୟକାରିତା ନାହିଁ ବୋଲି ମୁଁ କହିବି। କାହିଁକି ଶିକ୍ଷକ ମାନେ ଆସିବେ ଯେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ଶିକ୍ଷକ 70,000-80,000 ଦରମା ପାଉଛନ୍ତି, ପବ୍ଲିକ ସ୍କୁଲ ମାନଙ୍କରେ ଆମର ଯଦି ଶିକ୍ଷାରେ ଟିଚର ମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବନି, ତାଙ୍କର ଉପଯୁକ୍ତ ଦରମା ଦିଆଯିବନି, ତାଙ୍କ ଦାବି ଗ୍ରହଣ କରାଯାଇ ପାରିବନି, ତାହେଲେ ଆମ ଏ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ମାନେ କାହା ଉପରେ ନିର୍ଭର କରିବେ, କେମିତି ଶିକ୍ଷା ହବ, ଏହା କଣ ସରକାର ଭାବୁଛନ୍ତି? ମୁଁ ଭାବୁଛି ଯେତେ ଅଶିକ୍ଷିତ ରହିବେ ସରକାର ସେତେ ନିଜର ପ୍ରଚାର କରି ଭୋଟ ଦେଇ କିଣି ସେମାନଙ୍କର ସରକାରକୁ ଆଗକୁ କରିବେ। ଏହା ହଉଛି ସରକାରଙ୍କ ଶିକ୍ଷା ଏକ ନିସ୍ୱାର୍ଥପର ସେବା ନିଶ୍ଚୟ, କିନ୍ତୁ ପେଟରେ ଭୋକ ଥିଲେ କଣ ପାଠ ପଢାଇ ହୁଏ? କେବେ ହେଇପାରିବନି, କେବେ ହେଇପାରିବନି। ଦେଖନ୍ତୁ ତାଙ୍କର ପରିବାର ଅଛି, ସେ ନିଜେ ଚଳିଲେ, ନିଜେ ବଞ୍ଚିଲେ, ନିଜ ପରିବାର ବଞ୍ଚିଲେ, ତାପରେ ସେମାନେ ଆସିକି ଶିକ୍ଷାଦାନ କରିବେ, ଯଦି ସେମାନଙ୍କୁ ଗ୍ରହଣ ନ କରିବେ ସେମାନେ ତାହେଲେ ହବ କେମିତି ସେ ଜିନିଷଟା?